ଶିରୁଳି ମହାବୀର ମୁଁ ଆଶା କରୁଛି ଆପଣମାନେ ହୁଏତ କେବେ ନା କେବେ ଜୀବନରେ ଏଇ ନାଁଟି ଶୁଣିଥିବେ। ଯଦି ବା ଶୁଣିନାହାନ୍ତି ଆଉ ଅଧିକ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣଙ୍କୁ ସବୁକିଛି ମୁଁ ଏଇ ଭିଡ଼ିଓ ଥ୍ରୁରେ ଜଣାଇଦେବି। ତ ସକାଳୁ ସକାଳୁ ଆଜି ଉଠିକି ବାହାରି ପଡ଼ୁଥିଲୁ ମହାବୀରଙ୍କର ଦର୍ଶନ ପାଇଁ। ବହୁତ ଦିନ ହେଲା ମହାବୀରଙ୍କର ଦର୍ଶନ ହୋଇନଥିଲା। ଆପଣ ଯଦି କେବେ ପୁରୀ ଆସୁଛନ୍ତି ତ ପୁରୀ ଆସିବାର ରାସ୍ତାରେ ଏଇ ମନ୍ଦିରଟି ପଡ଼ିଥାଏ। ଆଉ ଯଦି ଆପଣ ଭୁବନେଶ୍ୱରରୁ ଯାଉଛନ୍ତି ତାହେଲେ ମନ୍ଦିରଟି ମାତ୍ର 60 କିଲୋମିଟର ଦୂର। ଆଉ ଯଦି ଆପଣ ଶ୍ରୀ ଜଗନ୍ନାଥ ଧାମରୁ ଆସୁଛନ୍ତି ତାହେଲେ ମନ୍ଦିରଟି ମାତ୍ର 25 କିଲୋମିଟର। ଯଦି କେବେ ଆପଣ ମନ୍ଦିରଟି ଯିବାକୁ ଚାହୁଁଛନ୍ତି ତାହେଲେ ଏଇ ମନ୍ଦିରଟି ଅଛି ପୁରୀ ଜିଲ୍ଲାର ଶିରୁଳି ଗ୍ରାମରେ। ତ ମନ୍ଦିରର ତ ଗାଥା କିମ୍ବଦନ୍ତୀ ବହୁତ କିଛି ଅଛି। ଆଉ ଶ୍ରୀ ଜଗନ୍ନାଥଙ୍କ ଆଉ ଶିରୁଳି ମହାବୀରଙ୍କ ସମ୍ପର୍କ ଅତି ନିବିଡ଼। ସେଇ ବିଷୟରେ ଆଜି ପୁରା ଭିଡ଼ିଓରେ ଆମେ ଜାଣିବା ଆଉ ମନ୍ଦିର ଯିବା। ଏମିତିରେ ତ ମନ୍ଦିରରେ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ତ ମୁଁ ବାହାରର ପରିବେଶ ଆଉ ସବୁକିଛି ଦେଖାଇବାକୁ ଚେଷ୍ଟା କରିବି ଆଉ ମନ୍ଦିର ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ରାସ୍ତାରେ ଗଲାବେଳେ ପୁରୀ ଜିଲ୍ଲାର ଅନେକ ଛୋଟ ଛୋଟ ଗାଁ ପଡ଼ିଥାଏ। ଆପଣ ଯେତେବେଳେ NHରୁ ଲେଫ୍ଟ ସାଇଡ଼୍କି କ୍ରସ୍ କରିକି ଯିବେ ସେତେବେଳେ ଛୋଟ ଛୋଟ ଗାଁ କ୍ରସ୍ କଲା ପରେ ହିଁ ଆପଣ ଶିରୁଳି ଗ୍ରାମରେ ପହଞ୍ଚି ପାରିବେ। ଏଇ ଦେଖୁନାହାନ୍ତି କେତେ ସୁନ୍ଦର ଧାନ ବିଲ ଗଛ ଲତା ଆଉ ଛୋଟ ଛୋଟ ସରୁ ରାସ୍ତା ସତେ ଯେମିତି ନଡ଼ିଆ ଗଛରେ ସଜେଇ ହେଇଛି। ଆଉ ଆଜି ଥିଲା ଗୁରୁବାର, ସେଥିପାଇଁ ମା ଲକ୍ଷ୍ମୀଙ୍କ ପାଇଁ ସବୁ ଦୁଆରେ ଝୋଟି ପଡ଼ିଥିଲା। ସତେକି ଲକ୍ଷ୍ମୀ ଠାକୁରାଣୀ ବୁଲିବା ପାଇଁ ଆସିଛନ୍ତି। ତ ପୁରୀର ତ ସବୁ ଗାଁ ବହୁତ ସୁନ୍ଦର। ତାପରେ ଯେଉଁ ନଡ଼ିଆ ଗଛର ସିନେରୀ ଥାଏ ସେଇଟା ବହୁତ ସୁନ୍ଦର ଥାଏ। ମନ୍ଦିର ବୁଲି ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ମନ୍ଦିରର କିଛି ସୁନ୍ଦର ସୁନ୍ଦର କିମ୍ବଦନ୍ତୀ ଆଉ କାହାଣୀ ଯେଉଁଟାକି ଯୋଡ଼ି ହେଇକି ରହିଛି ଯେବେଠୁ ମନ୍ଦିରର ସ୍ଥିତି ଆସିଛି। ତ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେତେବେଳେ ମହାବୀର ରହୁଥିଲେ ସେତେବେଳେ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଶୋଉଥିଲେ ମହାବୀରଙ୍କ ନିଶ୍ୱାସରେ ତାଙ୍କ ନିଦ ଭଗ୍ନ ହେଉଥିଲା। ତ ସେଥିପାଇଁ ସିଏ ଗୋଟେ ଗୁହାରି ଜଗନ୍ନାଥଙ୍କୁ ଜଣାଇଥିଲେ। ଆଉ ଜଗନ୍ନାଥ ସେତେବେଳେ ମହାବୀରଙ୍କୁ ଆଦେଶ ଦେଇଥିଲେ କି ତୁ 2.5 ପାଦ ଘୁଞ୍ଚିଯା। ସେତେବେଳେ ମହାବୀର 2.5 ପାଦ ଘୁଞ୍ଚି ଯାଇଥିଲେ ଆଉ ଆସିକି ପହଞ୍ଚି ଯାଇଥିଲେ ଏଇ ସୁନ୍ଦର ଗ୍ରାମ ଶିରୁଳିରେ, ଯେଉଁଠିକି ତାଙ୍କର କ୍ଷେତ୍ର ସ୍ଥାପନ ହେଇଛି। ଆଉ ଏମିତି ବିଶ୍ୱାସ ଅଛି କି ଯେ ଯେତେବେଳେ ମନ୍ଦିରର ମୂର୍ତ୍ତି ସ୍ଥାପନା ହେଇଛି ସେତେବେଳେ ଭଗବାନଙ୍କର ମହାବୀରଙ୍କର 2ଟି ଆଖି, ଗୋଟେ ଆଖି ଶ୍ରୀ ଜଗନ୍ନାଥଙ୍କ ଆଡ଼େ ରହିଛି ଆଉ ଗୋଟେ ଆଖି ରାବଣଙ୍କର ଜନ୍ମସ୍ଥାନ ଲଙ୍କାଠାରେ ରହିଛି। ମହାବୀରଙ୍କର ମନ୍ଦିର ସିନା ସେଇଠି ଅଛି କିନ୍ତୁ ଭଗବାନ ଏତେ ଅଦ୍ଭୁତ, ତାଙ୍କର ଯେଉଁ ଲାଙ୍ଗୁଡ଼ଟି ଅଛି ସେଟା ସେ ବରୁଣେଇ ଆଡ଼େ ଯିବାର ଥିଲା। ତ କିନ୍ତୁ ରାସ୍ତାରେ ଜଣେ କୃଷକ ତାଙ୍କ ଲଙ୍ଗଳ ଚୋଟରେ ଆସିକି ସେ ଲାଙ୍ଗୁଡ଼ଟି ସେଇ ବିଲ ମଝିରେ ରହିଯାଇଛି। ଏଇଠୁ ମନ୍ଦିରରୁ 5 କିଲୋମିଟର ଦୂରରେ ତାଙ୍କର ଲାଙ୍ଗୁଡ଼ଟି ଥିବା ଜାଗାରେ ସେଠି ବି ପୂଜା କରାଯାଏ। ଆପଣ ଯଦି କେବେ ବି ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ବୁଲିବାକୁ। ଏମିତି ଗଛଲତା ଦେଖି ଦେଖି ଆସିକି ପହଞ୍ଚିଗଲୁ ଆମେ ମନ୍ଦିରରେ। ଏଇଠି ପାର୍କିଂର କିଛି ଅସୁବିଧା ନାହିଁ। ନର୍ମାଲି ତ ଏଇଠି ଶନିବାର ମଙ୍ଗଳବାର ଭଗବାନଙ୍କର ବହୁତ ପୂଜା ହୁଏ ଆଉ ବହୁତ ଲୋକ ବହୁତ ବିଶ୍ୱାସ ରଖିଥାନ୍ତି। ସେଇ ବିଶ୍ୱାସ ମଧ୍ୟରୁ ଗୋଟେ ହେଲା ଏଇ ଅଞ୍ଜନି ପୋଖରୀ, ଯେଉଁଠିକି ମା ଅଞ୍ଜନା ଥିଲେ। ତ ଏଇ ପୋଖରୀରେ ବୁଡ଼ ପକାଇକି ଆପଣ ଯଦି କିଛି ମନସ୍କାମନା କରୁଛନ୍ତି ତାହା ନିଶ୍ଚିନ୍ତ ପୂରଣ ହୁଏ ବୋଲି ଭକ୍ତମାନେ କୁହନ୍ତି ଆଉ ସମସ୍ତେ ବିଶ୍ୱାସ ବି କରନ୍ତି। ତ ମହାବୀରଙ୍କ ପାଖରେ ମନସ୍କାମନା ପୂରଣ କରିବା ପାଇଁ ବହୁତ ଆଡ଼ୁ ବହୁତ ଭକ୍ତ ଦୌଡ଼ି ଆସନ୍ତି ଆଉ ସମସ୍ତେ ବିଶ୍ୱାସରେ ପୂଜା କରିଥାନ୍ତି। ମହାବୀରଙ୍କର 2ଟା ଭୋଗ ହୋଇଥାଏ, ଗୋଟେ ହେଲା ଚୁଡ଼ା ଘଷା ଆଉ ଗୋଟେ ହେଲା ଶଙ୍କୁଡ଼ି ଭୋଗ। ଆପଣ ଯଦି କେବେ ଆସୁଛନ୍ତି ତାହେଲେ ଚୁଡ଼ା ଘଷା ଭୋଗ ଆଉ ଯଦି ମାନସିକ କିଛି ରଖିଛନ୍ତି ଶଙ୍କୁଡ଼ି ଭୋଗ କରିବାକୁ ଜମା ବି ଭୁଲିବେନି। ମୁଁ ଆଜି କରିଥିଲି ଚୁଡ଼ା ଘଷା ଭୋଗ, ସେଥିପାଇଁ ନନାଙ୍କୁ ସବୁ କହିକି ଭୋଗର ପ୍ରସ୍ତୁତ ଆରମ୍ଭ କରିଦେଇଥିଲୁ। ଭୋଗ ପ୍ରସ୍ତୁତ ପରେ ଆମେ ଯାଇଥିଲୁ ମନ୍ଦିର ଭିତରକୁ ଆଉ ଦର୍ଶନ କଲୁ, ହନୁମାନ ଚାଳିଶା ପାଠ କଲୁ, ମହାବୀରଙ୍କୁ ନିଜର ମନ କଥା ଜଣାଇଲୁ। ତାପରେ ଆମେ ଯିବାର ପ୍ରସ୍ତୁତି କଲୁ। ଏମିତି ଥିଲା କି ସେ ମନ୍ଦିରର ପରିସର ଭିତରେ କିଛି ଆଲାଉଡ଼ ନଥିଲା, ସେଥିପାଇଁ ମୁଁ ଆଡ଼୍ କରିଦେଇଛି ଫଟୋ ଭଗବାନଙ୍କର ଲାଷ୍ଟରେ। ଆଶା କରୁଛି ଆପଣଙ୍କର ସବୁ ମନସ୍କାମନା ମହାବୀର ପୂରଣ କରିବେ। ଏତିକିରେ ରହିଲି। ଏଇ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଜୟ ମହାବୀର।